କୋଭିଡ କଟକଣା ମଧ୍ୟରେ ଆଜି ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ସର୍ବପୀଠ ଭାବେ ପରିଚିତ ଗୋରେଖନାଥ ପୀଠ ଆଜି ମନ୍ଦିର ଖୋଲିଛି। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଯେଉଁଠି ରୁଣ୍ଡ ହୋଇଛନ୍ତି, କିନ୍ତୁ ଆଜି କୋଭିଡ କଟକଣା ଯେଉଁଠି ବହୁତ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁ ଯିଏକି ଦୂର ଦୂରାନ୍ତରୁ ଆସିଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତା ସହିତ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଦର୍ଶନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମନ୍ଦିର ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଦର୍ଶନ କଲେ ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁ, ମ୍ୟାଡ଼ାମ କେଉଁଠୁ ଆସିଥିଲେ ଏବଂ କିଭଳି ଭାବେ ଦର୍ଶନ କଲେ? ଯେଉଁ କୋଭିଡ କଟକଣା ଭିତରେ ଦର୍ଶନ କରିବାର ନିୟମ ରହିଛି କିଭଳି ଦର୍ଶନ? ଯେଉଁମାନେ ଆଣିନାହାନ୍ତି ସେମାନେ ଫେରିକି ଯାଉଛନ୍ତି, ଟିକେ କଷ୍ଟ ଆଉ ବାକି ରୁଲ୍ ରେଗୁଲେସନ୍ ସବୁ ଭଲ। ଦର୍ଶନ କଲେ କେତେ ବହୁତ ଖୁସି ଲାଗିଲା, ଆମେ ଏତେ ଦୂରରୁ ଆସିଥିଲୁ ଆଉ ଟିକେ ପଳେଇବୁ। ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ରହିଛନ୍ତି, ମା ଆଜି ଦର୍ଶନ କଲେ ଦୀର୍ଘ ଦିନ ପରେ, ଦୀର୍ଘ 9 ମାସ ବ୍ୟବଧାନ ପରେ ଆଜି ମାଆଙ୍କୁ ପ୍ରଭୁଙ୍କୁ ଦର୍ଶନ କଲେ, କେତେ ଆନନ୍ଦିତ ଖୁସି ଅଛି। ଆସିଥିଲି ଭାବିଲି ଫେରିଯିବେ ବୋଲି, କହିଲେ ବନ୍ଦ ଅଛି, ପୁଣି ଦେଖିଲା ବେଳକୁ ଖୋଲା ଅଛି, ତାପରେ ଆସିଲେ ଟେଷ୍ଟ କରିବି, ତାପରେ ଆସିଲେ ଭଲ ଭାବେ ଦର୍ଶନ କରିବି ଆଉ। କୋଭିଡ୍ ରିପୋର୍ଟ ମାଆ ଆଣିଛନ୍ତି, ଦେଖନ୍ତୁ ମୁଁ କହିବି କ୍ୟାମେରା ପର୍ସନ କିଭଳି ଭାବରେ କୋଭିଡ୍ ରିପୋର୍ଟ ନେଗେଟିଭ୍ ନେଇକି ଆସିଛନ୍ତି। ଯେହେତୁ ବାହାରୁ ଆସିଛନ୍ତି, ବାହାର ଜିଲ୍ଲାରୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଯେଉଁ ପ୍ରଶାସନ ତରଫରୁ ଯେଉଁ କଟକଣା ଲାଗୁ କରାଯାଇଥିଲା, ଯେଉଁମାନେ ବାହାର ଜିଲ୍ଲାରୁ ଆସିବେ ସେମାନେ କୋଭିଡ୍ ସାର୍ଟିଫିକେଟ୍ ନେଗେଟିଭ୍ ସାର୍ଟିଫିକେଟ୍ ଧରିକରି ଆସିବେ, ସେ ମଧ୍ୟ ଆଜି ଆଣିକି ଆସିଛନ୍ତି, ଯାହାକୁ ନେଇକି ବୋଧେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଆରମ୍ଭ କରାଯାଇଛି ଏବଂ ଦର୍ଶନ ଆଜି ସେ କରିଛନ୍ତି। ଆମ ପାଖରେ ଆଉ ସେବାୟତ ରହିଛନ୍ତି ଆଜି କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମନ୍ଦିର ପକ୍ଷରୁ ଆଜି କିଭଳି ଭାବରେ କଟକଣା ଲାଗୁ କରାଯାଇଛି ଏବଂ ପ୍ରଭୁଙ୍କର ଦର୍ଶନ କିଭଳି ଭାବେ କରୁଛନ୍ତି। ଦୀର୍ଘ 9 ମାସ ଯୁଦ୍ଧ ହେବେ, ଭକ୍ତ ଭଗବାନଙ୍କର ଭେଟର ଆଜି ଯେଉଁ ଅପୂର୍ବ ମିଳନ, ଭକ୍ତମାନଙ୍କ ଭିତରେ ଯେଉଁ ଆନନ୍ଦ ଉତ୍ସାହ ଖେଳିଯାଉଛି, ତାହା ଦେଖି ଆମେ ବହୁତ ଅତ୍ୟନ୍ତ ପ୍ରୀତ। କିନ୍ତୁ ଦୁଃଖର ବିଷୟ ଯେ ମନ୍ଦିର ପ୍ରଶାସନ ଏ ଯେଉଁ କୋଭିଡ-19 ଧାରା ଅନୁଯାୟୀ ଯେଉଁ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା କରିଛନ୍ତି, ଅତି ସୁଚାରୁ ରୂପେ ଦର୍ଶନ ବ୍ୟବସ୍ଥା ଚାଲିଛି। କିନ୍ତୁ ଆମର ଦୁଃଖର କଥା, ଆମର ଯେଉଁ ସେବାୟତମାନଙ୍କ ଅଛୁ, ଆମକୁ ଅବଗତ ସମ୍ପୂର୍ଣ୍ଣ ରୂପେ ମନ୍ଦିର ପ୍ରଶାସନ କରାଇନି। କିନ୍ତୁ ଯାହା ହେଉ ନା କାହିଁକି, ଆଜି ମାଛ ବିନା ଜଳ ବିନା ଯେମିତି ମାଛ ବଞ୍ଚିପାରେ ନାହିଁ, ଭଗବାନ ଆଉ ଭକ୍ତ ସେହିଭଳି, ଭକ୍ତକୁ ଛାଡ଼ି ଭଗବାନ ଅଧୁରା ଆଉ ଭଗବାନକୁ ଛାଡ଼ି ଭକ୍ତ ମଧ୍ୟ ଅଧୁରା। ଆଜି ସେହିଦିନ ଦୀର୍ଘ 9 ମାସ ଉର୍ଦ୍ଧ ଆଜି ଭକ୍ତ ଭଗବାନଙ୍କର ମିଳନର ଦିନ, ଅତି ଆନନ୍ଦର ଦିନ। ନିଶ୍ଚିନ୍ତ ଭାବରେ ଆମକୁ ଯାହା ସେବାୟତ କହୁଥିଲେ, ଆଜି ହେଉଛି ସେ ଗୋଟେ ପବିତ୍ର ଜିନିଷ ରହିଛି, ଯେତିକି ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ଘଟିଛି, ମହାମିଳନ ଘଟିଛି ଦୀର୍ଘ 9 ମାସ ବ୍ୟବଧାନ ପରେ। ଆଜି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ନିଜର ମନସ୍କାମନା କିଭଳି ପୂର୍ଣ୍ଣ ହେବ ଏବଂ ପ୍ରଭୁଙ୍କୁ ଯେତେବେଳେ ସମ୍ମୁଖରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭାବ ବିଗଳ ହୋଇ ପଡ଼ିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଦୀର୍ଘ 9 ମାସ ବ୍ୟବଧାନ ପରେ ଆସିଛନ୍ତି। ଯେଉଁମାନେ ବାହାର ଜିଲ୍ଲାରୁ ଆସିଛନ୍ତି, କୋଭିଡ୍ ସାର୍ଟିଫିକେଟ୍ ଅଛି, ପ୍ରଶାସନ ସବୁ ବ୍ୟାରିକେଡ୍ କରାଯାଇଛି ପ୍ରଥମ ଗେଟ୍ରେ, ସେମାନେ ନିଜର ଆଧାର କାର୍ଡ଼, ଯଦି ଜିଲ୍ଲା ଲୋକ ନିଜର ଆଧାର କାର୍ଡ଼ ଦେଖାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ବାହାର ଜିଲ୍ଲାରୁ ଆସିଛନ୍ତି ସେମାନେ ମଧ୍ୟ କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ଦେଖାଉଛନ୍ତି। ଏହାକୁ ନେଇକି ଭକ୍ତମାନଙ୍କ ଯେଉଁ ଉତ୍ସାହ ବଢ଼ିଯାଇଛି, ଦୀର୍ଘ 9 ମାସ ପରେ ଯେତେବେଳେ ତାଙ୍କ ପ୍ରଭୁଙ୍କୁ ସେ ପାଖକୁ ଦେଖୁଛନ୍ତି ଏବଂ ମନର ଯେଉଁ ମନସ୍କାମନା ରହିଛି ପ୍ରଭୁଙ୍କ ପାଖରେ, ନିଶ୍ଚିତ ଭାବରେ ଗୋଟେ ମହାମିଳନର ପର୍ବ ଆଜି ସମସ୍ତେ ଯେଉଁ ଅପେକ୍ଷା ଥିଲା କେବେ ମନ୍ଦିର ଖୋଲିବ, ପ୍ରଭୁଙ୍କୁ ଏବଂ ମାଆଙ୍କୁ ଯେପରି ଶାଳ ମନ୍ଦିରରେ ଏକ ସୁଚାରୁ ରୂପେ ଦର୍ଶନ କରାଯାଉଛି ଏବଂ ଗୋରେଖନାଥ ପୀଠରେ ମଧ୍ୟ ସେହିଭଳି ଭାବରେ ଦର୍ଶନ କରାଯାଉଛି। ଏଇ ଯେଉଁ ରହିଗଲା 9 ମାସ ବ୍ୟବଧାନ ଭିତରେ ମନ ଭିତରେ ଯେତିକି ଉତ୍କଣ୍ଠା ଥିଲା ଏବଂ ମନ ଭିତରେ ଯେତିକି ଆନ୍ଦୋଳନ ରହିଥିଲା କିଭଳି ଭାବରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଆଜି ସେହି ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ସମସ୍ତେ ଭାବ ବିହୋଳ ହୋଇ ପଡ଼ିଛନ୍ତି ଏବଂ ପ୍ରଭୁଙ୍କୁ ଟିକେ ଦର୍ଶନ କରିଛନ୍ତି ଏବଂ ନିଜର ମନସ୍କାମନା ପ୍ରଭୁଙ୍କ ପାଖରେ ଅଳି କରିଛନ୍ତି। ଏବଂ ସଂସାରରେ ଯେଉଁ କୋଭିଡ ରହିଥିଲା 2020 ଯେଉଁ କୋଭିଡକୁ ନେଇକରି ଯେତେବେଳେ ସମସ୍ତେ ଗୋଟିଏ ଘର ଭିତରେ ବାନ୍ଧିକି ରହିଥିଲେ, ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ନିଜର ଯେଉଁ ମନ ଭିତରେ ଯେଉଁ ଆବିଳତା ରହିଥିଲା ଏବଂ ପ୍ରଭୁଙ୍କ ପାଖରେ ଯେଉଁ ଅଳି ରହିଥିଲା ସଂସାରର ମଙ୍ଗଳ କାମନା ପାଇଁ ଏବଂ ପରିବାର ମଙ୍ଗଳ କାମନା ପାଇଁ ମନ ଭିତରେ ଯାହା ରହିଥିଲା, ତାହା କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରିବେ, ତାହା ଆଜି ପୂରଣ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଆଜି ପହଞ୍ଚିଛନ୍ତି ମନ୍ଦିରରେ, ପ୍ରଭୁଙ୍କ ଆଗରେ ପହଞ୍ଚିଛନ୍ତି ଏବଂ ନିଜର ମନସ୍କାମନା ଏବଂ ସଂସାରର ମଙ୍ଗଳ ପାଇଁ କାମନା କରିଛି। ଜଗତସିଂହପୁର ଗୋରେଖନାଥ ପୀଠରୁ ମାନସ୍କାମନା ଦେଇଛି।